ଜୟ ମା ସୁରସୁନ୍ଦରୀ। ବିବାହ କରିସାରିଛ କିମ୍ବା ନିଜ ପ୍ରେମୀ ସହ ବିବାହ କରିବାକୁ କାମନା କରିଛ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣି ବୁଝିବା ପରେ କ୍ରିୟା କଲେ ଫଳପ୍ରଦ ନିଶ୍ଚିତ ହେବ। ଜାଣି ରଖ, ମୁଁ ନିଆଁ ଜଳିବା ଶିଖଉଛି ଅନ୍ଧାରକୁ ଦୂର କରିବା ପାଇଁ, ଅନ୍ୟ କାହାରି ଘରେ ନିଆଁ ଲଗାଇବା ପାଇଁ ନୁହେଁ। ତେଣୁ ଅନ୍ୟର କ୍ଷତି କଲେ ତୁମେ ନିଜେ ହିଁ ଦାୟୀ ହେବ। ଏ କ୍ରିୟା କେମିତି କରିବା ଆଉ କ୍ରିୟା ଦ୍ୱାରା ଫଳ କ'ଣ ପାଇବା? କୌଣସି ଶୁଭ ମୁହୂର୍ତ୍ତ ଯଦି ପର୍ବପର୍ବାଣୀ ଅଛି ଭଲ କଥା, ନହେଲେ ବି ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଇତ୍ୟାଦିର ପୂର୍ବଦିନ ସନ୍ଧ୍ୟାରେ ନାଭି ପର୍ଯ୍ୟନ୍ତ ପାଣିରେ ଛିଡ଼ା ହେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବ। ଯେ ପୋଖରୀ ହେଇପାରେ କିମ୍ବା ନଦୀ, ଯେଉଁଠି ବି ତୁମେ ଗାଧୋଉଛ, ନାଭି ପର୍ଯ୍ୟନ୍ତ ପାଣିରେ ଛିଡ଼ା ହେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବ। ତତ୍ପଶ୍ଚାତ ଧଳା ଅର୍କ ପାଖକୁ ଯିବ। ଶ୍ୱେତାର୍କ ବୋଲି କୁହାଯାଏ ଶାସ୍ତ୍ରରେ, ପୁରାଣରେ। ଧଳା ଅର୍କ ଯେଉଁଟା, ଆମର ଓଡ଼ିଆରେ ଅର୍କ ଗଛ ଦୁଇ ପ୍ରକାର ଅଛି, ତ ଧଳା ଅର୍କ ଭିଡ଼ିଓରେ ସାୟଦ ଦେଖିପାରୁଥିବ। ତ ସେ ଧଳା ଅର୍କକୁ ସାମର୍ଥ୍ୟ ଅନୁସାରେ ସେଦିନ ସନ୍ଧ୍ୟାବେଳେ ତା ମୂଳେ ପୂଜାଟେ କରିବ। କାମନା ଜଣେଇ ଆସନ୍ତା ବ୍ରହ୍ମ ମୁହୂର୍ତ୍ତରେ ତାକୁ ସାଥିରେ ନେବାର ନିମନ୍ତ୍ରଣଟେ ବି ଜଣେଇଦେବ। ଏବେ ତା ପରଦିନ ଯେଉଁଦିନ ଶୁଭ ମୁହୂର୍ତ୍ତ ଥିବ, ତୁମେ ଠିକ୍ ତା ପୂର୍ବ ଦିନ ତାକୁ ନିମନ୍ତ୍ରଣ ଦେଇ ଆସିଛ। ଏବେ ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଯିବ ଶୁଭ ଦିନ କରି, କିମ୍ବା ତୁମର ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏଇସବୁ ଦିନରେ ବ୍ରହ୍ମ ମୁହୂର୍ତ୍ତରେ ଯିବ, ଯେଉଁବେଳେ କି ସୂର୍ଯ୍ୟ ଉଦୟ ହେଇନଥିବ। ଶଯ୍ୟା ତ୍ୟାଗ କରି ମୁହଁ ନ ଧୋଇ କାହା ସହିତ କଥାବାର୍ତ୍ତାଟା ବି କରିବ ନାହିଁ। ବାସ୍, ସେ ଗଛ ମୂଳକୁ ଯିବ। ସେ ଗଛକୁ ପୂର୍ବଦିନ ତୁମେ ନିମନ୍ତ୍ରଣ ଦେଇ ଆସିଛ। ଏବେ ତା'ର ଚେର ଟିକେ ଉପାଡ଼ି ଆଣିବ, କାଟିକି ନେଇ ଆସିବ, ଚଳିବ, ଅଳ୍ପ କିଛି। ଏବେ ଗାଧୋଇ ସାରି ସେ ଅର୍ଖ ଚେର ସହିତ ଗୋରୋଚନା, ଯେଉଁଟା ପୂଜା ସାମଗ୍ରୀ ଦୋକାନରେ ସହଜରେ ମିଳିବ, ଅଳ୍ପ କିଛି ଦାମ ନିଅନ୍ତି ଗୋରୋଚନା। ତ ସେ ଗୋରୋଚନା ଆଉ ଯେଉଁ ଚେର ନେଇକି ଆସିଛ, ଗାଧୋଇ ସାରିବା ପରେ ଏ ଦୁହିଁକୁ ବାଟିବ। ସମାନ ସମାନ ମାତ୍ରାରେ ଦୁହିଁକୁ ଗୁଣ୍ଡ କରିବ। ଗୋଟେ ଲେପ ପ୍ରସ୍ତୁତ କରିବ ଚନ୍ଦନ ସଦୃଶ ଏବଂ କପିଳା ଗାଈର ଘିଅ ମିଶାଇ ଦେବ। ଯେଉଁଟା କପିଳା ଗାଈ, ଯେଉଁଟା ଆମର ନାରଙ୍ଗୀ କଲର୍ ହୋଇଥାଏ, ଧଳା ନୁହେଁ କି କଳା ନୁହେଁ, ନାଲି ସଦୃଶ, ତାକୁ କପିଳା ଗାଈ କୁହାଯାଏ। ତ ସେ କପିଳା ଗାଈର ଘିଅ ମିଶାଇକି ଚନ୍ଦନ ସଦୃଶ ଲେପ ତିଆରି କରିବ। ଏହା ତୁମର ତ୍ରୈଲୋକ୍ୟ ବଶୀକରଣର ତିଳକ ପ୍ରସ୍ତୁତ ହୋଇଗଲା। ତମେ ପୁରୁଷ ହେଲେ ନାରୀକୁ, ତମେ ନାରୀ ହେଲେ ପୁରୁଷକୁ ନିଜ ବଶବର୍ତ୍ତୀ କରିନେବ। ସାମ୍ନାବାଲା ଯେତେ ଘୃଣା କରୁଥିଲେ ବି, ଯେତେ ହିଂସା କରୁଥିଲେ ବି, ଯେତେ ଭୟଙ୍କର, ଯେତେ ପୁରାତନ ଶତ୍ରୁ ହେଇଥିଲେ ବି, ଧାରଣକାରୀର ଆଖିରେ ଆଖି ମିଶାଇବା ମାତ୍ରକେ ବଶୀଭୂତ ହେବ ନିଶ୍ଚିତ, ଗ୍ୟାରେଣ୍ଟି ଆମର। କେବଳ ମୁଁ କହୁନି, ଏକଥା ମହାଦେବ ମା ପାର୍ବତୀଙ୍କୁ ଶ୍ୱେତାର୍କ ତନ୍ତ୍ରର ବ୍ୟାଖ୍ୟାରେ ଶୁଣାଉଥିଲେ। ଆଉ ଆମେ ଏ ପ୍ରୟୋଗରେ ବାରମ୍ବାର ସଫଳ ମଧ୍ୟ ହେଇଛୁ, ବାରମ୍ବାର। ତେଣୁ ଆପଣ ମଧ୍ୟ ନିଃସନ୍ଦେହ ରୁହନ୍ତୁ, ସଫଳତା ନିଶ୍ଚିତ ପାଇବେ। ଯଦି କୌଣସି ବୁଦ୍ଧିମାନ ପୁରୁଷ ଏହି ଚେରକୁ, ଯେଉଁ ଧଳା ଅର୍ଖର ଚେରକୁ ଧଳା ସୂତାରେ ନିଜ ଅଣ୍ଟାରେ ବାନ୍ଧି ମୈଥୁନ କରେ, ତ ତା'ର ବୀର୍ଯ୍ୟଧାରୀ ହେବା ସହ, ମାନେ ସେ ବୀର୍ଯ୍ୟଧାରୀ ହେଇଯିବ, ବୀର୍ଯ୍ୟ ଧାରଣ କରିନେବ। ତା ସହ ଯେଉଁ ସ୍ତ୍ରୀ ସହିତ ସମ୍ପର୍କ ରଖିଥିବ, ସେ ସ୍ତ୍ରୀ ସବୁଦିନ ପାଇଁ ପୁରୁଷର ଅଧୀନ ହେଇଯିବ। ପୁରୁଷ ପ୍ରତି ସମ୍ମୋହିତ ହେଇକି ରହିବ। ଯେ ପର୍ଯ୍ୟନ୍ତ ଏ ପୁରୁଷ ଜୀବିତ ଥିବ, ସେ ପର୍ଯ୍ୟନ୍ତ ସେ ସ୍ତ୍ରୀ ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ସହିତ କୌଣସି ସମ୍ପର୍କ ହିଁ ରଖିବନି, ସେ ନିଜର ସ୍ୱାମୀ ହେଇଥାଉ କିମ୍ବା ଅନ୍ୟ କୌଣସି ପୁରୁଷ ହେଇଥାଉ। ଯିଏ ଅଣ୍ଟାରେ ଧାରଣ କରିଛି, ଧଳା ସୂତାରେ ଏଇ ଅର୍ଖ ଚେରକୁ ଯିଏ ବାନ୍ଧିକି ସମ୍ପର୍କ ରଖିଛି, ତାର ଅଧୀନ ହେଇଯିବ, ସମ୍ମୋହିତ ହେଇଯିବ ସେ ନାରୀ ଚିରଦିନ ପାଇଁ, ଜୀବିତ ଥିବା ପର୍ଯ୍ୟନ୍ତ। ପୁଣି ସେହି ଚେର ସହିତ ପଦ୍ମପତ୍ରକୁ ଅଣ୍ଟାରେ ବାନ୍ଧି ମୈଥୁନ କଲେ ଅତି କମ୍ରେ 10 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟପାତ ହୁଏ ନାହିଁ। ଯେଉଁ ଚେର ନେଇ ଆସିଥିବ, ସେଥିରେ ଯେଉଁ ପଦ୍ମର ପତ୍ରକୁ, ଏ ଦୁହିଁଙ୍କୁ ସେଇ ଧଳା ସୂତାରେ ଅଣ୍ଟାରେ ବାନ୍ଧିକି ଯଦି ମୈଥୁନ କରିବ, ତ 10 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟପାତ ହେବନି। ଅତି କମ୍ରେ 10 ଘଣ୍ଟା କୁହାଯାଇଛି। ଏବେ ଯଦି କୌଣସି ସ୍ତ୍ରୀ ତାର ପିରିୟଡ଼ ସମୟର ରକ୍ତରେ ଏହି ଚେରକୁ ଘୋରି ତିଳକ ଧାରଣ କରେ, ତ ସମସ୍ତ ପୁରୁଷଙ୍କୁ ସମ୍ମୋହିତ କରିନେବେ। ପିରିୟଡ଼ ସମୟରେ ଯେଉଁ ବ୍ଲଡ଼ ବାହାରୁଛି, ସେ ବ୍ଲଡ଼ରେ ଏହାକୁ ଘୋରିକି, କୌଣସି ପଥରରେ ଏହାକୁ ଘୋରିକି ତାର ସେଥିରେ ଯେଉଁ ତିଳକ ପ୍ରସ୍ତୁତ କରାଯାଏ, ତାକୁ ଯଦି ଧାରଣ କରାଯାଏ, ତ ପୁରୁଷମାନେ କ'ଣ କରିବେ? ମହୁ ସାଥିରେ ଧଳା ଅର୍ଖର କ୍ଷୀର ମିଶାଇ, ଅର୍ଖର ଗଛରେ ଯେଉଁ ଫଳ ହୁଏ, ସେ ଫଳରେ ବାହାରୁଥିବା ତୁଳାର ବତୀ ବନେଇ ପଞ୍ଚମୁଖୀ ଦୀପରେ ଦୀପ ଜଳାଇବ। ସେ ଦୀପ ଯେ ପର୍ଯ୍ୟନ୍ତ ଜଳିବ, ସେ ପର୍ଯ୍ୟନ୍ତ ବୀର୍ଯ୍ୟପାତ କେବେ ହେଲେ ନ ହେବ। ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା, ଯେ ପର୍ଯ୍ୟନ୍ତ ତୁମେ ସେ ଦୀପକୁ ଜଳେଇ ପାରିବ, ସେ ପର୍ଯ୍ୟନ୍ତ ବୀର୍ଯ୍ୟପାତ ହେବ ହିଁ ନାହିଁ ପୁରୁଷଙ୍କ ସହିତ। ପୁଣି ଯିଏ ନାଭିରେ ଆଉ ଦକ୍ଷିଣ ବାହୁରେ ଏହାକୁ ଧାରଣ କରେ, ତାର ଭାଗ୍ୟୋଦୟ ହୁଏ ଏବଂ ସମସ୍ତ ସମସ୍ୟାର ସମାଧାନର ବାଟ ଧାରଣକାରୀ ଦେଖିପାରେ। ଏଠି କାହାକୁ ଗୋଟେ ଟଙ୍କା ଦେବାର ନାହିଁ, କାହାଠୁ କୌଣସି କାମର ଆଶା କରିବାର ନାହିଁ। ନିଜେ ଆପଣ ଏସବୁ ପ୍ରୟୋଗ କରିପାରିବେ, ଫଳ ମଧ୍ୟ ପାଇପାରିବେ।